ହ୍ୟାଲୋ ସାଙ୍ଗମାନେ, ତ ଆଜି ଆମେ ଆପଣମାନଙ୍କର ଯେଉଁ କାରକ ବିଭକ୍ତି ଅଛି ସେ କାରକ ବିଭକ୍ତିକୁ କଭର୍ କରିବା। ତ କାରକ ବିଭକ୍ତି କୁରୁଦନ ତଦ୍ଧିତ ପର ଭିଡ଼ିଓରେ ଆସିବ। ଇଏ କେବଳ କାରକ ବିଭକ୍ତିର ଭିଡ଼ିଓ। ତ ଚାଲନ୍ତୁ ବିନା ସମୟ ୱେଷ୍ଟ କରିକି ଆପଣଙ୍କର କାରକଟି ଷ୍ଟାର୍ଟ କରିଦେବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ କାରକର ଡେଫିନେସନ୍ ଦେଖିବା। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କାରକ କୁହାଯାଏ। ତ ବାକ୍ୟ ମଧ୍ୟରେ କ'ଣ ନା କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ। ତ ଏଠି କ୍ରିୟାପଦ କ'ଣ ତ ଦେଖିବା, ଆମେ ଉଦାହରଣ ଦେଖିବା ତାକୁ ବୁଝିପାରିବା ହେଲା। ଯେଉଁ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କାରକ କୁହାଯାଏ। ରାଜାମାନେ ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକ ଦାନ କଲେ। ତ ଏଠାରେ ଆମର ଦାନ କଲେ ହେଉଛି କ୍ରିୟାପଦ। ତ ଏ ଯେଉଁ କ୍ରିୟାପଦ ଦାନ କଲେ ସହିତ ଅନ୍ୟ ଯେଉଁ ପଦମାନେ ରହିଛନ୍ତି, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକ, ଯେଉଁ ଏଇମାନଙ୍କର ଯେଉଁ ସମ୍ବନ୍ଧ ଅଛି ଦାନ କରିବା ସହିତ ତାହାକୁ ଆମେ କାରକ କହିବା। ବୁଝିପାରିଲେ? ତ କ'ଣ ନା ଯେଉଁ ଦାନ କଲେ, ଏଠି ଯେଉଁ ରାଜା ଦାନ କଲେ, ଗାଈ ଗୁଡ଼ିକ ଦାନ କଲେ, ଏ ଯେଉଁ ଦାନ କରିବାଟା ହେଉଛି ଆମର କାରକ। ଏ ଯେଉଁ ଦାନ କଲେ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହା କାରକକୁ ସୂଚିତ କରିଥାଏ। ତ କାରକର ପ୍ରକାରଭେଦ ଦେଖିଦେବା। କାରକ ପ୍ରକାରଭେଦ ହେଉଛି 6 ପ୍ରକାର। କ'ଣ କ'ଣ? ପ୍ରଥମେ ହେଉଛି କର୍ତ୍ତା, କର୍ତ୍ତା କାରକ, କର୍ମ କାରକ, କରଣ କାରକ, ଅପାଦାନ କାରକ, ଅଧିକରଣ କାରକ, ସମ୍ପ୍ରଦାନ କାରକ। ତ ପ୍ରଥମେ ଆପଣ ସାଙ୍ଗମାନେ କେମିତି ମନେ ରଖିବେ ମୁଁ ଟ୍ରିକ୍ କରିଦେଇ ଦେଖ। ପ୍ରଥମେ ଆପଣ କର୍ତ୍ତା କାରକ ନେବେ, ତାପରେ କର୍ମ କାରକ, କର୍ତ୍ତା କାରକ, କର୍ମ କାରକ, କରଣ କାରକ, ତାପରେ ସମ୍ପ୍ରଦାନକୁ ନେବେ, ତାପରେ ଅପାଦାନକୁ ନେବେ, ତାପରେ ଅଧିକରଣ ନେବେ। ଏହିପରି ଭାବରେ ଆପଣ ମନେ ରଖିଲେ ଆପଣଙ୍କର ମନେ ରହିଯିବ। ପ୍ରଥମେ କ'ଣ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଏଇଭଳି ଭାବରେ ମନେ ରଖିବେ। ପ୍ରଥମେ କରେ ଆସିବ 3ଟା କ'ଣ? କର୍ତ୍ତା ଆସିବ, କର୍ମ ଆସିବ, କରଣ ଆସିବ, ତାପରେ ସମ୍ପ୍ରଦାନ, ଅପାଦାନ, ଅଧିକରଣ। ବାସ୍ 6ଟାକ ମନେ ରହିଯିବ। ବାସ୍ ତାପରେ ଦେଖିବା କର୍ତ୍ତା କାରକ କ'ଣ? କର୍ତ୍ତା କାରକ ତ ଦେଖିବା, ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ତାହାକୁ କର୍ତ୍ତା କାରକ କୁହାଯାଏ। ତ ଯିଏ କ୍ରିୟା ସମ୍ପାଦନ କରେ ତାକୁ କର୍ତ୍ତା କାରକ କୁହାଯାଏ। ତ ଆମେ ଉଦାହରଣ ଦେଖି ବୁଝିପାରିବା। ଅଜୟ ଆମେରିକାରେ ଭାଷଣ ଦେଇଥିଲେ। ତ ଏଠାରେ କର୍ତ୍ତା କିଏ? ଅଜୟ ହେଉଛି କର୍ତ୍ତା। ଅଜୟ ଆମେରିକାରେ ଭାଷଣ ଦେଇଥିଲା ନା ଆଉ କିଏ ଦେଇଥିଲା? ଅଜୟ ଦେଇଥିଲା। ତ ଏଠାରେ ଆମେ ଅଜୟ ହେଉଛି କର୍ତ୍ତା। କର୍ତ୍ତା ଯେଉଁ କ୍ରିୟା ସମ୍ପାଦନ କରେ ତାକୁ କର୍ତ୍ତା କାରକ କୁହାଯାଏ। ତ ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ତ କିଏ କରାଉଛନ୍ତି? ରାଜା କରାଉଛନ୍ତି। ତେଣୁ ରାଜା ଏଠାରେ କର୍ତ୍ତା କାରକ ହେବେ। ତ ତାପରେ ଆମେ ସାଙ୍ଗମାନେ ଦେଖିବା କର୍ତ୍ତା କାରକ 3 ଭାଗରେ ବିଭକ୍ତ ଅଛି। ତ କର୍ତ୍ତା କାରକ ସେ 3 ଭାଗରେ କ'ଣ? ପ୍ରଥମେ ହେଉଛି ମୁଖ୍ୟ କଥା, ଦ୍ୱିତୀୟରେ ପ୍ରଯୋଗ କଥା, ତୃତୀୟରେ ପ୍ରଯୋଜ୍ୟ କଥା। ତ ଏ 3 ଭାଗରେ କ'ଣ କ'ଣ ଦେଖିଦେବା। ତ ମୁଖ୍ୟ କଥା ପ୍ରଥମେ ଆସିବ। ମୁଖ୍ୟ କଥା ତ ମୁଖ୍ୟ କଥା କ'ଣ? ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ ମୁଖ୍ୟ କଥା କୁହାଯାଏ। ମାନେ ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ କରେ ତାହାକୁ କର୍ତ୍ତା କାରକ କୁହନ୍ତି। ତ ଅକ୍ଷୟ ପାଠ ପଢ଼ୁଛି। ଏଠାରେ ଅକ୍ଷୟ ହେଉଛି ମୁଖ୍ୟ କର୍ତ୍ତା। ଅକ୍ଷୟ ପଢ଼ୁଛି ନା ଆଉ କିଏ ପଢ଼ୁଛି? ଅକ୍ଷୟ ପଢ଼ୁଛି। ଅକ୍ଷୟ ହେଉଛି ମୁଖ୍ୟ କର୍ତ୍ତା। ତାପରେ ଦେଖିବା ପ୍ରଯୋଜକ କର୍ତ୍ତା। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ ପ୍ରଯୋଜକ କର୍ତ୍ତା କୁହାଯାଏ। ତ ପ୍ରଯୋଜକ କର୍ତ୍ତା କ'ଣ? ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ଏଠି ରାଜା କରାଉଛନ୍ତି ପୁରୋହିତଙ୍କ ଦ୍ୱାରା, ନାଇଁକି ରାଜା କରୁଛନ୍ତି। ବୁଝିଲେ? ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ତେଣୁ ରାଜା ଯେହେତୁ କରାଉଛନ୍ତି ସିଏ ହେଉଛନ୍ତି ପ୍ରଯୋଜକ କର୍ତ୍ତା। ମାନେ ଯେଉଁ କର୍ତ୍ତା ନିଜେ ନ କରି ଅନ୍ୟ ଦ୍ୱାରା କରାଏ ତାହା ହେଉଛି ପ୍ରଯୋଜକ କର୍ତ୍ତା। ଏଠି ରାଜା ପୁରୋହିତଙ୍କ ଦ୍ୱାରା କରାଉଛନ୍ତି, ନିଜେ ନ କରି। ରାଜା ସେଥିରେ ଥିଲା ମୁଖ୍ୟ କର୍ତ୍ତା କି ଯିଏ କରେ। ଏଠି ତ ରାଜା କରୁନାହାନ୍ତି, ପୁରୋହିତଙ୍କ ଦ୍ୱାରା କରାଉଛନ୍ତି। ତେଣୁ ଏଠି ରାଜା ପ୍ରଯୋଜକ କର୍ତ୍ତା ହେଇଗଲେ। ତ ତାର ପ୍ରଯୋଜ୍ୟ କର୍ତ୍ତା କ'ଣ? ପ୍ରଯୋଜକ କର୍ତ୍ତା ହେଉଛି ପ୍ରଯୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ। ପ୍ରଯୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ। ତ ରାଜା, ଉଦାହରଣ ଦେବା, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ଏଠି ଉପରେ ଦେଖିଥିଲେ ପ୍ରଯୋଜକ କର୍ତ୍ତା ହେଉଛନ୍ତି ରାଜା ଏବଂ ତଳେ ଦେଇଛି କ'ଣ?
ପ୍ରଯୋଜକକର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ପ୍ରଯୋଜକକର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ତାକୁ ପ୍ରଯୋଜକତା। ତ କ'ଣ ରାଜା ପୁରୋହିତଙ୍କ ଦ୍ୱାରା ଯୋଗ କରାଉଛନ୍ତି। କାହା ଦ୍ୱାରା ନା ପୁରୋହିତ। ଏଠି ପୁରୋହିତଙ୍କୁ ପ୍ରଯୋଜକକର୍ତ୍ତା କୁହାଯାଏ। ମାନେ ଯାହାଦ୍ୱାରା କାର୍ଯ୍ୟ କରାଯାଏ ମାନେ ଯେଉଁ ପ୍ରଯୋଜକତା ଆମ ରାଜା ଯାହାଦ୍ୱାରା ପ୍ରଯୋଜକତା ହେଉଛନ୍ତି ରାଜା। ତ ସେଇ ପ୍ରଯୋଜକତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ତାକୁ ଆମେ ପ୍ରଯୋଜକତା କହିବା। ଏଠି ରାଜାଙ୍କ ଦ୍ୱାରା ଯେହେତୁ ପୁରୋହିତଙ୍କ ଦ୍ୱାରା କରାହେଇଛି ଏଠି ପୁରୋହିତ ହେଇଯିବେ ପ୍ରଯୋଜକତା। ତ ଗଲା ତାପରେ କର୍ତ୍ତାକାରକର ତିନୋଟି ଗଲା କ'ଣ ନା ମୁଖ୍ୟ କର୍ତ୍ତା ଗଲା, ପ୍ରଯୋଜକତା ଗଲା, ପ୍ରଯୋଜକକର୍ତ୍ତା ଗଲା। ତାପରେ କର୍ମକାରକ ଦେଖିବା। ତ କର୍ମକାରକ କ'ଣ ଆସିବ? ହଁ, କର୍ମକାରକ ଆସିଲା। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ବା ଅବଲମ୍ବିତ ହୋଇଥାଏ ତାହାକୁ କର୍ମକାରକ କୁହାଯାଏ। ତ କର୍ତ୍ତା ଯେଉଁ କୌଣସି କାର୍ଯ୍ୟ କରୁଛି ତାର କ୍ରିୟା ଯେଉଁ ସାଧନ କରୁଛି ତାର ଯିଏ ଅବଲମ୍ବିତ ହୋଇଥାଏ ଯାହା ତାହାକୁ ଆମେ କର୍ମକାରକ କୁହାଯାଏ। ଉଦାହରଣ ଦେଲେ ଆପଣମାନେ ଭଲସେ ବୁଝିପାରିବେ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଏ ଯେଉଁ ମାର୍କୋନି ଯେଉଁ ଉଦ୍ଭାବନ କରିଥିଲେ ରେଡ଼ିଓଟି, ଏ ରେଡ଼ିଓ ହେଉଛି ଏଠାରେ ଆମର କର୍ମକାରକ। ସେ କ'ଣ କରିଥିଲେ ନା ରେଡ଼ିଓ ଉଦ୍ଭାବନ କରିଥିଲେ। ବୁଝିପାରିଲେ? ତ ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ନୀଲ୍ ଆର୍ମଷ୍ଟ୍ରଙ୍ଗ କୁଆଡ଼େ ଯାଇଥିଲେ? ଚନ୍ଦ୍ରକୁ। ଏଠି ସେ ଯିବାକୁ ଏ ଯେଉଁ ଚନ୍ଦ୍ର ହେଉଛି କର୍ମ, ଏଠି କର୍ମକାରକ ହେଉଛି ଚନ୍ଦ୍ର। ବୁଝିପାରିଲେ? ମାନେ କର୍ତ୍ତା ଯେଉଁ ଯାହା କରୁଛି ତା କ୍ରିୟା ସାଧନ ଯେଉଁ କରୁଛି ତାହାର ଯିଏ ଅବଲମ୍ବିତ ବା ଅଭିଳଷିତ ହୋଇଥାଏ ତାହାକୁ କର୍ମ କରାଯାଏ। ସେ ଯାହା କରୁଛି ତାର କାର୍ଯ୍ୟ ସହ ଯେଉଁ ସମ୍ବନ୍ଧିତ ତାହାକୁ କର୍ମକାରକ କୁହାଯାଏ। ଇଂରେଜମାନେ ଭାରତକୁ ଶାସନ କରୁଥିଲେ। ଇଂରେଜମାନେ କାହାକୁ ଶାସନ କରୁଥିଲେ? ଭାରତକୁ। ତ ଭାରତକୁ ହେଉଛି ଏଠାରେ କର୍ମକାରକ। ସେ ଭାରତକୁ ଶାସନ କରୁଥିଲେ। ବୁଝିପାରିଲେ? ତାପରେ କରଣକାରକ ଦେଖିବା। କରଣକାରକ କ'ଣ ଦେଖିବା? କରଣ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହାକୁ କରଣକାରକ କୁହାଯାଏ। ମାନେ ଜଣେ କର୍ତ୍ତା ଯାହା ସାହାଯ୍ୟରେ କ୍ରିୟାଟି ସାଧିତ କରେ ମାନେ କୌଣସି ଗୋଟିଏ କାର୍ଯ୍ୟକୁ କରେ ତାହାକୁ କରଣକାରକ କୁହାଯାଏ। ଯେପରି ଉଦାହରଣ ଦେଖିଥିବା ଏଠି ଆମେ କାଠୁରିଆଟି କୁରାଢ଼ୀରେ ଗଛ କାଟୁଛି। କାଠୁରିଆଟି ହେଲା କର୍ତ୍ତା, କୁରାଢ଼ୀ ହେଉଛି କରଣକାରକ। ମାନେ କୁରାଢ଼ୀ ଦ୍ୱାରା ସେ ଗଛ କାଟୁଛି ନା। ବୁଝିପାରିଲେ? ଏଠି କୁରାଢ଼ୀ ହେଉଛି କରଣକାରକ। ଲୋକଟି ଜାଲରେ ମାଛ ଧରୁଛି ତ ଜାଲ ସାହାଯ୍ୟରେ କରୁଛି ନା। ମାନେ ଯେଉଁ ତା ଯେଉଁ କାର୍ଯ୍ୟଟା ଯାହା ସାହାଯ୍ୟରେ ସାଧିତ କରିବ ତାକୁ କରଣକାରକ କୁହାଯିବ। ଯେପରି ଲୋକଟି ଜାଲରେ ମାଛ ଧରୁଛି, ଏଠି ଜାଲ ହେଉଛି କରଣକାରକ। ସେ କଲମରେ ଲେଖୁଛି, ସେ କଲମରେ ଲେଖୁଛି ତା କ୍ରିୟା ସାଧିତ ହେଲା ଲେଖିବାରେ, କିନ୍ତୁ ସେ ଯାହା ସାହାଯ୍ୟରେ କଲା ସେଇଟା ହେଉଛି କଲମ। ବାସ୍ କରଣକାରକ ଗଲା। ତ ଆମେ ଏଠି ଅପାଦାନ ପଡ଼ିବୁ। ତାପରେ ଯାହା ସମ୍ପ୍ରଦାନ, କର୍ତ୍ତା କର୍ମ କରଣ ସମ୍ପ୍ରଦାନ ପରେ ଅପାଦାନ ପଡ଼ିବା। ବୁଝିଲେ? ତାଇନ୍ ସୁବିଧା ହେବ ଆପଣଙ୍କୁ ବୁଝାଇବା ପାଇଁ। ସମ୍ପ୍ରଦାନ ପଡ଼ିବା। ଦେଖ, ସମ୍ପ୍ରଦାନ ହେଉଛି ଯେକୌଣସି ବସ୍ତୁ ସାମ୍ୟକ ବା ସମ୍ପୂର୍ଣ୍ଣ ଭାବେ ଅନ୍ୟ ଜଣଙ୍କୁ ଦାନ କରିବା ମାନେ ପ୍ରଦାନ କରିବା। ମାନେ କୌଣସି ବସ୍ତୁକୁ ଯଦି ଆମେ କାହାକୁ ସମ୍ପୂର୍ଣ୍ଣ ଭାବରେ ଦାନ କରିଦେବା ଦେଇଦେବା ତାହାକୁ ଆମେ କ'ଣ କହିବା? ସମ୍ପ୍ରଦାନ। ଦେଖ ମନେ ରଖି କେମିତି ସମ୍ପ୍ରଦାନ ଲେଖ। ସଂକୁ ଛାଡ଼ିକି ପ୍ରଦାନ ଅଛି, ସମ୍ପ୍ରଦାନ ହେଇଗଲା। ମାନେ ଯାହାକୁ କୌଣସି ଜିନିଷଟି ଦାନ କରିବା ତାକୁ ସମ୍ପ୍ରଦାନକାର କୁହାଯାଏ। ତ ଉଦାହରଣ ଦେଖିଥିବା ଏଠି ଟିକେ କ'ଣ ଉଦାହରଣ ଦେଇଛି ନା ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। କିଛି ଗୋଟେ ଦାନ କରିବା ହେଉଛି ଆମର ସମ୍ପ୍ରଦାନ। ବୁଝିଲେ? ଏଠି ଅନ୍ନଦାନ ହେଉଛି ସମ୍ପ୍ରଦାନ। ମାନେ ଅନ୍ନଦାନ ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ତାପରେ ଗୃହିଣୀ ଭିକାରୀକୁ ଭିକ୍ଷା ଦେଲା। ମାନେ କିଛି ଗୋଟେ ଦାନ କରୁଛି ତାହାକୁ ଯାଇକି ଏଇଟା ସମ୍ପ୍ରଦାନ ହେବ। ବୁଝିଲେ? ରାଜା ପୁରୋହିତମାନଙ୍କୁ ସୁନାମର ଦେଲେ। ଦେବା ଅର୍ଥରେ ମୁଁ କହୁଛି ସମ୍ପ୍ରଦାନ ମାନେ କିଛି ଗୋଟେ ପ୍ରଦାନ କରିବା, ଦେଇଦେବା, ସମ୍ପୂର୍ଣ୍ଣ ରୂପେ ଅନ୍ୟ ଜଣଙ୍କୁ ଦେଇଦେବା। ବାସ୍ ବୁଝିପାରିଲେ? ତ ଚାଲ ଆମେ ସମ୍ପ୍ରଦାନ ଗଲା। ତାପରେ ଅପାଦାନକୁ ଆସିବା, ତାପରେ ଅଧିକରଣ ଆସିବା। ଅପାଦାନ ଦେଖିବା। ଅପାଦାନ ଦେଖ, ଅପାଦାନ କ'ଣ ଅଛି ଆପଣଙ୍କର? ତ ଅପାଦାନ ହେଉଛି କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ବା ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାକୁ ଅପାଦାନ କରାଯାଏ। ଦେଖ, ତ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଯଦି ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେଉଛି ଏବଂ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହେଉଛି ତାହାକୁ ଅପାଦାନକାର କୁହାଯାଏ। ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେଲା ଏବଂ ଯାହାଠାରୁ ବିଚ୍ଛିନ୍ନ ହେବାର ଜଣାଗଲା ତାହାକୁ ଅପାଦାନକାର କୁହାଯାଏ। ତେବେ ଉଦାହରଣ ଦେଖିଦେବା। ଗଛରୁ ପତ୍ରରେ ପଡ଼ିଲା, ତ ଗଛରୁ ପଡ଼ିଲା ନା, ଗଛରୁ ପତ୍ର ପଡ଼ିଲା। ଏଠି ପତ୍ର ପଡ଼ିଲା ହେଲା କାହାଠାରୁ ପତ୍ର ପଡ଼ିଲା ନା ଗଛରୁ ପତ୍ର ପଡ଼ିଲା। ମାନେ ଦେଲାଣି କି ଗୋଟିଏ ବସ୍ତୁ ଅନ୍ୟ ଦ୍ୱାରା ବିଚ୍ଛିନ୍ନ ହେବା ଜଣାଗଲେ ପତ୍ର ପଡ଼ିଲା।
ଏବଂ ସେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହେଲା, ଗଛରୁ ବିଚ୍ଛିନ୍ନ ହେଲା, ପତ୍ରଟି ଗଛରୁ ବିଚ୍ଛିନ୍ନ ହେଲା, ଏଠାରେ ଅପାଦାନ କାରକ ହେଇଗଲା। ଏଇଭଳି ଆକାଶରୁ ଧୂମକେତୁ ଖସିଲା, କେଉଁଠୁ ଖସିଲା ନା ଆକାଶରୁ ଖସିଲା, ତ ଏଠି ଅପାଦାନ କାରକ ହେଲା। ପର୍ବତରୁ ପଥର ଖସିଲା, କେଉଁଠୁ ଖସିଲା ପର୍ବତରୁ, ଏଠି ଗୋଟିଏ ବସ୍ତୁଠାରୁ ବିଚ୍ଛିନ୍ନ ହେଲା କିଏ ପଥର ଖସିଲା, ଏବଂ କେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହେଲା ପର୍ବତରୁ ବିଚ୍ଛିନ୍ନ ହେଲା, ତ ଏଠି ପର୍ବତରୁ ପଥର ଖସିଲା, ହେଇଗଲା ଅପାଦାନ କାରକ। ତ ଅପାଦାନ କାରକ ହେଇଗଲା। ତାପରେ ଅଧିକରଣ କାରକ ଦେଖିବା। ତ ଅଧିକରଣ କାରକ କ'ଣ ନା କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟ ଓ କାଳକୁ ଅଧିକରଣ କାରକ କୁହାଯାଏ। ମାନେ ଯେତେବେଳେ ଗୋଟେ କ୍ରିୟାଟି ସାଧିତ ହେଉଛି ତାର ଯେଉଁ ସ୍ଥାନ, କାଳ, ପାତ୍ର ଇତ୍ୟାଦିକୁ ଅଧିକରଣ କାରକ କୁହାଯାଏ। ଯେପରି ଗଛରେ ପକ୍ଷୀଟି ବସିଛି, ଏ ସ୍ଥାନକୁ ସୂଚିତ କରୁଛି, ଗଛରେ ପକ୍ଷୀଟି ବସିଛି, ଏଇଟା ଅଧିକରଣ କାରକର ଉଦାହରଣ ହେଇଗଲା। ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ଇଏ ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ସୂଚିତ କରୁଛି। ବାସ୍, ଅଧିକରଣ କାରକ 3 ଭାଗରେ ବିଭକ୍ତ କରାଯାଇଛି। କ'ଣ ବିଭକ୍ତ କରାଯାଇଛି? ପ୍ରଥମେ ହେଉଛି ସ୍ଥାନାଧିକରଣ, ଦ୍ୱିତୀୟ ହେଉଛି କାଳାଧିକରଣ, ତୃତୀୟରେ ବିଷୟାଧିକରଣ। ତ ଇଏ ଦେଖ ମାନେ ବହୁତ ଇଜି ଅଛି, ଦେଖନ୍ତୁ ଥରେ ପଢ଼ିଦେବେ ମନେ ରହିଯିବ। ଦେଖ ସ୍ଥାନାଧିକରଣ କ'ଣ? ଯେଉଁ ପଦ କ୍ରିୟାର ସ୍ଥାନକୁ ସୂଚିତ କରେ ତାହାକୁ ସ୍ଥାନାଧିକରଣ। ଯେପରି ମାଠିଆରେ ଜଳ ଅଛି, କେଉଁଠି ଜଳ ଅଛି ନା ମାଠିଆ ଗୋଟେ ସ୍ଥାନକୁ ସୂଚିତ କରୁଛି। ତ ସ୍ଥାନାଧିକରଣ ଯେଉଁ ପଦ କ୍ରିୟାର ସ୍ଥାନକୁ ସୂଚିତ କରେ, ମାନେ ଯେଉଁ ପଦ କ୍ରିୟାର ସ୍ଥାନକୁ ସୂଚିତ କରେ ତାହାକୁ ସ୍ଥାନାଧିକରଣ କୁହାଯାଏ। ତ ତାପରେ କାଳାଧିକରଣ କ'ଣ? ସେମ୍, ଯେଉଁ ପଦ ଦ୍ୱାରା କ୍ରିୟାର ସାଧିତ ହେବାର ସମୟ ଜଣାପଡ଼େ, ବାସ୍ ତାକୁ କାଳାଧିକରଣ କୁହାଯାଏ। ମାନେ ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ଯେଉଁ ସମୟକୁ ସୂଚିତ କରେ ତାହାକୁ କାଳାଧିକରଣ କୁହାଯାଏ। ଯେପରି ବର୍ଷା ଋତୁରେ କଦମ ଫୁଲ ଫୁଟେ, ନିର୍ଦ୍ଦିଷ୍ଟ ଗୋଟେ କାଳକୁ ସୂଚିତ କରୁଛି। ସେହିପରି ବିଷୟାଧିକରଣ, ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ ତାହାକୁ ବିଷୟାଧିକରଣ କୁହାଯାଏ। ଦେଖିଲ କେତେ ଇଜି ଅଛି। ତ ଉଦାହରଣ କ'ଣ ଦେଖିଦେଲା, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ, ଇଏ ଗୋଟେ ନିର୍ଦ୍ଦିଷ୍ଟ ବିଷୟ ଉପରେ ବର୍ଣ୍ଣନା କରୁଛି, ତ ବିଷୟାଧିକରଣ ହେଇଗଲା। ତ ସାଙ୍ଗମାନେ ଦେଖିଲେ କେତେ ଇଜି ଅଛି। ତ ଦେଖିବା ଆର ଟ୍ରିକ୍। ତ ଆପଣ କହିବେ ତ ସାର୍ ଆପଣ ପଢ଼େଇ ଦେଲେ, ତ ଆମେ ଜାଣିବୁ କେମିତି କେଉଁ ବିଭକ୍ତି କେଉଁ କାରକ ହେବ ବୋଲି? ତ ଚାଲନ୍ତୁ ଆମେ ଦେଖିବା ୟାର ଟ୍ରିକ୍ କେତେଟା ଅଛି। ତ ଆପଣ ଟ୍ରିକ୍ ଖାଲି ମନେ ରଖିଦେବେ, ଆପଣ ସହଜ ହେବ କାରକ ବିଭକ୍ତି କରିବାର କୋଶ୍ଚିନ୍ ଆନ୍ସର୍, ଆପଣ କୌଣସି ଅସୁବିଧା ହେବ ନାହିଁ। ତ ଦେଖ ଟ୍ରିକ୍ କ'ଣ? ତ ଟ୍ରିକ୍ ଦେଖିବା ପୂର୍ବରୁ ଆମେ ପ୍ରଥମେ ଏହି ଉଦାହରଣଟି ଦେଖିବା କ'ଣ ଅଛି। ପ୍ରଥମେ ଯାହା ପଢ଼ିଥିଲେ ସେଇ ଉଦାହରଣଟି, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକ ଦାନ କଲେ। ତ ଆପଣମାନେ ଭଲରେ ପଢ଼ି ଦିଅନ୍ତୁ ଉଦାହରଣ, ତାପରେ କରିବା। ଦେଖ, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକ ଦାନ କଲେ। ତ ଏଠି ପ୍ରଶ୍ନ ଦେଇଗଲା, ଏଇପଟେ ପ୍ରଶ୍ନ ଦେଲା, ଏପଟେ ଉତ୍ତର, ଏପଟେ ସମ୍ବୋଧ ହେଲା। ସମ୍ବୋଧ ମାନେ ଯେଉଁ ଆମର କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଏଇ ଯେଉଁ ସମ୍ବୋଧ ମାନେ ବିଭକ୍ତି ହେଲା, ଆମର ବିଭକ୍ତି ଚିହ୍ନ। ସମ୍ବୋଧ ମାନେ ବିଭକ୍ତି ଚିହ୍ନଟା ହେଲା। କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ବାସ୍, ଏଇଠି ଆମେ ଦେଖିବା ପ୍ରଶ୍ନ ପଢ଼ିଲେ, ଏକ୍ଜାମ୍ରେ ପଢ଼ିଲେ, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକ ଦାନ କଲେ। ତ ପ୍ରଶ୍ନ ଏଠି ଦେଲା କ'ଣ? କିଏ ଦାନ କଲେ? ରାଜା ଦାନ କଲେ। କ'ଣ ଦାନ କଲେ? ଗାଈଗୁଡ଼ିକ ଦାନ କଲେ। କାହା ଦ୍ୱାରା ଦାନ କଲେ? ନିଜ ସ୍ୱହସ୍ତରେ ଦାନ କଲେ। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ ଦାନ କଲେ। କେଉଁଠାରୁ ଦାନ କଲେ? ରାଜକୋଷରୁ। ଏବଂ କେତେବେଳେ ଦାନ କଲେ? ପ୍ରଭାତରେ। ତ ଦେଖ ଆପଣ ପିଲାମାନେ, ଯଦି କିଏ ଥିବ ଜାଣିବ ଯେ କର୍ତ୍ତା କାରକ ହେବ, ଏବଂ କ'ଣ ଥିଲେ ଜାଣିବ କ'ଣ ନା କର୍ମକାରକ। କାହା ଦ୍ୱାରା ମାନେ କରଣ, କାହାକୁ ସମ୍ପ୍ରଦାନ, କେଉଁଠାରୁ ଅପାଦାନ, କେତେବେଳେ ଅଧିକରଣ। ତ କିଏ ଦାନ କଲେ? ରାଜା ଦାନ କଲେ। ଏଠି ରାଜା ହେଉଛନ୍ତି କର୍ତ୍ତା। କ'ଣ ଦାନ କଲେ? ଗାଈଗୁଡ଼ିକ। ଏବଂ କାହା ଦ୍ୱାରା ଦାନ କଲେ? ସ୍ୱହସ୍ତ, ନିଜ ହସ୍ତରେ ମାନେ କରଣକାରକ। ଏବଂ କାହାକୁ ଦାନ କଲେ? ନା ଭିକ୍ଷୁକମାନଙ୍କୁ ମାନେ ଦାନ କରିବା ମାନେ ସମ୍ପ୍ରଦାନ। କେଉଁଠାରୁ ଦାନ କଲେ? ରାଜକୋଷରୁ ମାନେ ଅପାଦାନ କାରକ ହେବ। ଏବଂ କେତେବେଳେ ଦାନ କଲେ? ପ୍ରଭାତରେ ମାନେ ଅଧିକରଣ କାରକ ହେବ। ତ ଆପଣମାନେ କେବଳ ଏଇ କିଏ, କ'ଣ, କାହା ଦ୍ୱାରା, କାହାକୁ, କେଉଁଠାରୁ, କେତେବେଳେ ଏତିକି ମନେ ରଖିଦିଅନ୍ତୁ ଏବଂ ୟାକୁ ସିରିଏଲି ୱାଇଜ୍ ମନେ ରଖିଦିଅନ୍ତୁ। ପ୍ରଥମେ କର୍ତ୍ତା ଆସିବ, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ବାସ୍, ୟାକୁ ଲାଇନ୍ ବାଇ ଲାଇନ୍ ମନେ ରଖିବେ, ୟାକୁ ଲାଇନ୍ ବାଇ ଲାଇନ୍ ମନେ ରଖିବେ। କ'ଣ? ପ୍ରଥମେ କିଏ, ତାପରେ କ'ଣ, ତାପରେ କାହା ଦ୍ୱାରା, କାହାକୁ, ଏମିତି ଆପଣ ସିରିଏଲି ଏପଟେ ବାଁ ପଟେ କିଏ, କ'ଣ, କାହା ଦ୍ୱାରା, କାହାକୁ, କେଉଁଠାରୁ, କେତେବେଳେ
ବାସ୍ ଏପଟେ ସିରିଏଲ୍ ଏପଟେ ମନେ ରଖିବେ, ସେପଟେ ବିଭକ୍ତି ଚିହ୍ନ ମନେ ରଖିଦେବେ। କର୍ତ୍ତା କର୍ମ କରଣ ସମ୍ପ୍ରଦାନ ଅପାଦାନ ଅଧିକରଣ। ବାସ୍ ୟାକୁ ମନେ ରଖିଲେ ଧର କୋଶ୍ଚିନ୍ ପଡ଼ିଲା ଏଇଠି ପଚାରିଥିବ କିଏ ଦାନ କଲେ, ଆପଣ କିଏ ଆପଣ ଭାବିଦେବେ ଯେ କିଏ ମାନେ ଆମର ସେଠି ଥିଲା କିଏ ମାନେ କର୍ତ୍ତା ମାରିଦେବେ। ବାସ୍ କାହା ଯଦି ପଚାରିଥିବ କାହାକୁ ଦାନ କଲେ, କୋଶ୍ଚିନ୍ ଯଦି ପଚାରିଥିବ କାହାକୁ ଦାନ କଲେ, ଆପଣ ଗୋଟେ ପ୍ରଶ୍ନଟେ ପଢ଼ିଦେବେ। ଯଦି ସେଠି କାହାକୁର ଆସିଥିବ, କାହାକୁ ପଚାରିଥିବ, ତାହେଲେ କାହାକୁ ମାନେ ଆପଣ ଡାକିଯିବେ କିଏ କ'ଣ କାହା ଦ୍ୱାରା କାହାକୁ ଆସୁଛି 4 ନମ୍ବରରେ। ତ ବିଭକ୍ତି 4 ନମ୍ବର କିଏ ଅଛି? କର୍ତ୍ତା କର୍ମ କରଣ କାରକ କରଣ ସମ୍ପ୍ରଦାନ। କର୍ତ୍ତା କର୍ମ କରଣ ସମ୍ପ୍ରଦାନ 4 ନମ୍ବର ଆଉଛି। ବାସ୍ ସମ୍ପାଦନ ମାରିଦେଇକି ଆସିବେ। ତ ଆପଣମାନଙ୍କର ଏହା ଥିଲା ବିଭକ୍ତି କାରକ ବିଭକ୍ତି। ତ ବିଭକ୍ତି ଆମେ ନେକ୍ସଟ ଏଥିରେ ପଢ଼ିବା। ତ କାରକଟି ଆମର ସମ୍ପୂର୍ଣ୍ଣ ହୋଇଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ଟେ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ, ଯାହାକି ସେମାନେ ଏହାର ଫାଇଦା ଉଠାଇ ପାରିବେ। ତ ରହିଲି, ଧନ୍ୟବାଦ।